ମୋ ନାମ ହିମାଂଶୁ ସୈନି। ମୁଁ ଗାଙ୍ଗପୁରା ପ୍ରାଥମିକ ବିଦ୍ୟାଳୟର ଛାତ୍ରୀ ଅଟେ। ମୁଁ ଗଛ ଲଗାଇବା ଓ ପୃଥିବୀ ବଞ୍ଚାଇବା ବିଷୟରେ କିଛି କହିବାକୁ ଚାହୁଁଛି। ମନୁଷ୍ୟ ଜୀବନର ବୃକ୍ଷ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ସୃଷ୍ଟି ତିଷ୍ଠି ରହିବା ଅସମ୍ଭବ। ଆଦିମ ସଭ୍ୟତାରୁ ଆରମ୍ଭ କରି ଆଜି ଯାଏଁ ବୃକ୍ଷ ହିଁ ମନୁଷ୍ୟର ପରମ ବନ୍ଧୁ ଭାବରେ ଆପଣାର ତୁଲାଇ ଚାଲିଛି। ବୃକ୍ଷ ଅଭାବ ହେତୁ ବିଶ୍ୱରେ ବହୁତ ଅସୁବିଧା ହେଉଛି। ବୃକ୍ଷ କମିଗଲେ ଅମ୍ଳଜାନ କମିଯିବ ଏବଂ ଅଙ୍ଗାରକାମ୍ଳର ପରିମାଣ ବଢ଼ିଯିବ। ବୈଜ୍ଞାନିକ ପଦ୍ଧତିରେ ଗୋଟିଏ ଗଛ ପ୍ରାୟ 50 ଟନ୍ ଅମ୍ଳଜାନ ଦିଏ। ଏହାର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା। ବୃକ୍ଷ କମିଗଲେ ବର୍ଷା କମିଯିବ। ଏହା ଫଳରେ ପୃଥିବୀ ଓ ଜଗତ ଧ୍ୱଂସ ହୋଇଯିବ। ଏଥିପାଇଁ ସରକାର ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ଚାରା ଲଗାଇ ବୃକ୍ଷରୋପଣ କରିବାକୁ କହୁଛନ୍ତି। ଏଣୁ ଗଛ ଲଗାଇବା ପୃଥିବୀ ବଞ୍ଚାଇବା।